ସେ ଦେଖନ୍ତୁ ଆମର ଡଲି କେମିତି ଘସୁଛନ୍ତି। ଏଇଟାକୁ ପ୍ରଥମେ ମାଟିରେ ଲିପିକି ଆଉ ତାପରେ ଏଇନା ଶୁଖିଲା ପରେ ତାକୁ ଏଇ ଗୋବରରେ ଗୋବର ପାଣିରେ ଘଷିକି ଆଉ ଥରେ ପଥରରେ ଘଷୁଛନ୍ତି। ଦେଖନ୍ତୁ ଇଏ ଦେଖନ୍ତୁ ଏଇ ପଥରଟି ଏଇ ପଥରରେ ଘଷା ହେଉଛୁ। କେତେ ସୁନ୍ଦର ଭାବରେ ଏଇଠି ସମାନ ହେଇଯାଇଛି ପୁରା ପ୍ଲେନ୍। ୱାଓ କେତେ ସୁନ୍ଦର ଦେଖାଯାଉଛି ସବୁ। ଏଇଟା ସବୁ ସିଏ ହିଁ କରିଛନ୍ତି ସବୁ ଯେଉଁଠି ଘଷା ଘଷି କାମ। ମୁଁ ବି କେତେବେଳେ ତାକୁ ସାହାଯ୍ୟ କରେ ବେଳେବେଳେ। ଏ ଘର ଭିତରେ ବି ଏଇନା ସବୁ ବର୍ତ୍ତମାନ ଘଷି ଦେଇଛନ୍ତି। ଜୁସର କାମ ଚାଲିଛି ଆଉ ଏଠାରେ ଫ୍ୟାନ୍ ଏଇଠୁ ଏତିକି କାମ ଜୋସରେ ଚାଲିଛି ଆଉ। ଇଆଡ଼େ ପବନ ହାବା ବାଛୁ ଆଉ ଏପଟେ ବି କରିବାର ଅଛି। ଏବେ ଘଷା ହେଇନି ଏପଟେ ଏଇଟା ସବୁ କମ୍ପ୍ଲିଟ୍ କରାଯିବ। ଆବାଡ଼ା ଖାବାଡ଼ା ଅଛି ସବୁ ସମାନ କରାଯିବ। ଏଗୁଡ଼ା ସବୁ ଆଉ ଏପାରି ବି ଅଛି। ଏଇଟା ପୁରା ଫୁଲ୍ ଅଛି ଏଠି। ସମୟ ବର୍ତ୍ତମାନ ଦିନ 1:25। ଧୂମ ଖରା ହେଇଛି କିନ୍ତୁ ଏପଟେ ସେ କାମରେ ଲାଗିଛନ୍ତି। ଆଜି ସରିବ ତ କାମ? ସରିବନି ସରିବନି। ଆଚ୍ଛା ହଉ।